ধরি বাড়ি যায় পক্ষী বাড়ি যায় পক্ষী মলা যোগে মো ভাউজ দিয়ে কি তারি সে নারী বড় জাগরি মিলতি বেলা পাতরু জল দান্ত কাঠি দেব আরি দান্ত কাঠি দেব কিয়া আরি দেব মর মন নারী সে নারী মণি ভাই লড়াই ରହିଯା ଏଇ ରହିଯା ନିକୁଡ଼ିଟା ପରେ ପଳଉଛି ଆଜ୍ଞା ମୋ ଭାଇ ଭାଉଜ ଦେଖିଥିଲେ କି କଣ ହେଲା ମୋ ଭାଇ ଭାଉଜକୁ ଦେଖିଥିଲେ ତୋ ଭାଇ ରାଜକୁ ଖୋଜିବାକୁ ଆସିଛୁ ଆଜ୍ଞା ଓହୋ ଏ ମଦ ପିଇକି ଆଜ୍ଞା ସତ ନା କଣ ଦେହଟା ଦେଇଛି ଆରେ ସିଙ୍ଗାନି ଗୁଡାକ ବୁଝୁନୁ ଏ ସେ ଆରେ ଆଜ୍ଞା ଲାଗୁ ଲୁଣିଆ ଲାଗୁଛି ନିନା ଲାଗୁଛି ମଦକୁ ଚିନ୍ତା ତୋ ଆଖିରୁ କେତେ ରକ୍ତ ବୋହିଲାଣି ଆଜ୍ଞା ପଶା ଭାଇରେ ପଶିଥିଲେ ଗୋଟେ ବୁଦ୍ଧି ବୁଦ୍ଧି ମାରିବାକୁ ଡକେଇଥିଲେ ବୁଦ୍ଧି ମାରୁ ମୁଁ ନିଜକୁ ମାରିଦେଲି ଆଜ୍ଞା ଗୋଟିଏ ରକ୍ତ ଲୁଣୁଛି ଲୁଣୁଛି ଆରେ କୋଉଠି ଦିଅ ଆଜ୍ଞା ଆପଣ କେତେ ଟିକେ ଆଜ୍ଞା ଆଜ୍ଞା ବୋଲା ଆଖିଆ ହଁ ଦିଦି ଅନୁ ନାଚୁଛି ନାଚୁଛି ଆରେ ନାଚିବ ଭାଙ୍ଗିଲେ ହଁ ହଉ ଏ ରାମାୟଣ ରାମାୟଣ ନାରାୟଣ ଏ ଅଚିନା ବ୍ୟାଧି ହଉ କଙ୍ଗ ହେଇଯାଉ ଆଖି ଫୁଟି ଯାଉ ଆହୁରି ଆଉ ଗୋଟେ ଆଖି ଫୁଟୁ ଅନାପୁରକୁ ଉପରକୁ ନା କିଛି ହବନି ଅନଉନୁ ଆଜ୍ଞା କିନ୍ତୁ ଫୁଡୁଛି ଫୁଡୁଛି ପଡୁଛି ଆଜ୍ଞା ଅନା ତତଲା ପେଟ ତା ଫୁଟୁ ତମ ପକେଇ ଦେଲୁ ବା ଭଲ ହେଇଯିବ ଆଜ୍ଞା ପଡା ଆଜ୍ଞା ମୋ ଭାଇ ଖୁସି ହେବାକୁ ଆସିଥିଲି ଭାଇ ଭାବରେ ଖୋଜିବାକୁ ଆସିଛୁ ଆଜ୍ଞା ହରେ ମଦ ପିଇ ଆଜ୍ଞା ହଉ ଯା ତୁ ଏକା ଗପିଆ ଦରକାର ଆଉ ନା ଏପଟେ କିଛି ନାଇଁ ଖାଲ କମା ଟିକେ ଥବ ଆଜ୍ଞା ଯଦି ପରିବୁ ବୁଝି ତୋ କଥା ତୁ ବୁଝିବୁ ତୁ ଗଲୁ ଆଗ ଆଜ୍ଞା ତାହେଲେ ଯାଉଛି ଆଉ ସଳଖରେ ଠିଆ ହରେ ମନରେ ଚଢାୟା ମରି ଚିନି କର ହେ ମରି ଚିନି କର ଜୀବନରେ ପ୍ରବେଶ ହେଲା भाई बोलिए सुनी पूरी भाई वो भाई बोला तो किसी भाई की रे दिने न देखिले कुंडा तो गई खाइनी की रे ओ भाई तोर मोर गुटे थाली रे कोसाले बेला भात घाल देले की रे ओ भाई आ तू मरी गल मो भाव देखु बाहे बिकी रे ओ भाई हां काढला हां ए तो भाई के देखले आया ओ भाई मोर रेडियो लई भल होई आया ए असली विद्या दर हस हस हेला हस हस हेला तारू भाऊ सब कपाल खोलिला तू अभिमान नाही करू सब मारो
ଆଲୋ ଝିଅ ଆଲୋ କହିଲା ଆକୁ ମାରିଦେଲୁ କିଲୋ ମୂଷା ପିତା ଝିଅ ହାପ ପୁରା ଅଛି ନା ମୂଷା ବସ ବୁଡେଇ ଦେବୁ ନାଇଁ ନା ମୂଷା ହାପ ପୁରା ଅଛି ନା ହାଁ ମତ ବୋତଲା ମୁଁ ନାକରେ ଢାଳିଦଉନି ଆଜ୍ଞା ଆଚ୍ଛା ଏବେ ମୋ ଭାଉଜ ହଇରାଣ କଲାଣି ଆଜ୍ଞା ହାତ ଗଲି ବସ ରହିଲେ ଆଜ୍ଞା ତୁ ହଲା ହଇରାଣ କଲା ମତେ ନୟାଗଡ଼ ଗୋଟେ ପୁନା ଅଛି କଣ୍ଡକ୍ଟର ଆଜ୍ଞା ଇଞ୍ଚଲ ଆଜ୍ଞା ମୁଁ ବସ ଆଗରେ ବଇଥିଲି ସେ ମତେ କହିଲା ତମ ଟିକେଟ ଟା ଦେଖି ତମ ଟିକେଟ ତ ପଛରେ